ଇସିପ ସମୟରଞ୍ଜନ ମହାପାତ୍ର ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚର ମାରାଥନ ଜେରା ଆରମ୍ଭ ଗୁରଣ୍ଡି ଥାନା ଓଆଇସି ମମତା ପଣ୍ଡାଙ୍କୁ ଜେରା କରୁଛି ଟିମ୍ 12 ତାରିଖ ରାତିରେ ଏସିଏଫ୍ ସୌମ୍ୟରଞ୍ଜନ ମହାପାତ୍ର ଚିକିତ୍ସା ସମୟରେ ମମତା ପଣ୍ଡାଙ୍କୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟ ଆସିବାକୁ କିଏ ଅନୁମତି ଦେଇଥିଲା 108 ଆମ୍ବୁଲାନ୍ସକୁ ଫରେଷ୍ଟ ଗେଟ୍ ନିକଟରେ ଅଟକାଇବା ଘଟଣା ନେଇ କ୍ରାଇମବ୍ରାଞ୍ଚର ଏ ପଚରା ଉଚରା ଜାରି ରହିଥିବା ଯାହା ସୂଚନା ମିଳିଛି ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବାରିକ ଜିତେନ୍ଦ୍ର ଯେତେବେଳେ ଓଆଇସି ମମତା ପଣ୍ଡା ଆମ୍ବୁଲାନ୍ସକୁ କାହିଁକି ଅଟକାଇଥିଲେ ଆପଣମାନେ ତାଙ୍କର ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲେ ଖାସ କରି ସନ୍ତୋଷ ଯେତେବେଳେ ତାଙ୍କ ପ୍ରତିକ୍ରିୟା ନେବା ପାଇଁ ଯାଇଥିଲେ ଗୋଟିଏ କଥା ମମତା ବାରମ୍ବାର କହୁଥିଲେ କି ମୋତେ ଯଦି ଉପରୁ ମୋ ଉପରିସ୍ଥ ଅଧିକାରୀ ନିର୍ଦ୍ଦେଶ ଦିଅନ୍ତି ଆପଣଙ୍କୁ ପ୍ରତିକ୍ରିୟା ଦେବା ପାଇଁ ତାହେଲେ ମୁଁ ଦେବି କିନ୍ତୁ ଦେଖନ୍ତୁ ଆଜି କ୍ରାଇମବ୍ରାଞ୍ଚ ଜେରା କରିବାକୁ ଡାକିଛି ଏହି ଘଟଣାରେ ତ କିଛି ଗୋଟେ ବଡ଼ ଖୁଲାସା ହୋଇପାରେ କି ବିଦ୍ୟା ଭାରତୀଙ୍କ ସହିତ ମମତା ପଣ୍ଡା ଏବଂ ସୌମ୍ୟ ମୃତ୍ୟୁ ମାମଲାରେ ଏମାନଙ୍କର ଭୂମିକା କ'ଣ ରହିଛି ଦେଖନ୍ତୁ ନୀଳିମା, ପୂର୍ବରୁ ମଧ୍ୟ ପୋଲିସ ଯେଉଁଭଳି ଢଙ୍ଗରେ ତଦନ୍ତ କରିଆସୁଥିଲା ସମସ୍ତଙ୍କ ମନରେ ପ୍ରଶ୍ନ ଥିଲା ଯେ ସମୀରଞ୍ଜନ ମହାପାତ୍ର ନ୍ୟାୟ ପାଇବେ ତ, କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ଭାର ହାତକୁ ନେବା ପରେ ଯେଉଁଭଳି ଭାବରେ ତଦନ୍ତ କରୁଛି ବନ ବିଭାଗର କର୍ମଚାରୀମାନଙ୍କୁ ବାରମ୍ବାର ଡାକି ପଚରା ଉଚରା କରୁଛି, ଘଣ୍ଟା ଘଣ୍ଟା ଧରି ପଚରା ଉଚରା କରୁଛି, 60ରୁ ଉର୍ଦ୍ଧ୍ୱ ପ୍ରଶ୍ନ ପଚାରିବା ପରେ ସେମାନଙ୍କ ପାଖରୁ ସତ ଉଗାଳିବା ପାଇଁ ଚେଷ୍ଟା ମଧ୍ୟ କରୁଛି, ଯେଉଁଥିରେ ଷଷ୍ଠ ଯାହା ସମୀରଞ୍ଜନ ମହାପାତ୍ରଙ୍କ ବାପା ଆଶା ରଖିଛନ୍ତି, 50% ଆଶା ରଖିଛନ୍ତି ଯେ ସମୀରଞ୍ଜନ ମହାପାତ୍ରଙ୍କୁ କ୍ରାଇମବ୍ରାଞ୍ଚର ସହଯୋଗ ନ୍ୟାୟ ମିଳିପାରିବ। କିନ୍ତୁ ଓଆଇସି ମମତା ପଣ୍ଡା ଯିଏ ଅଛନ୍ତି ଗୁରାଣ୍ଡି ଥାନା ଓଆଇସି, ଆମ୍ବୁଲାନ୍ସ ଅଟକାଇବା କଥା କୁହାଯାଉ, ମେଡିକାଲରେ ଥିବା କଥା କୁହାଯାଉ, ସମସ୍ତ ଦିଗରୁ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା ମମତା ପଣ୍ଡା ତାଙ୍କ ଥାନା ଛାଡ଼ି ପାରଳାଖେମୁଣ୍ଡି ଥାନା ପରିଷଦକୁ ଆସିଲେ କ'ଣ ପାଇଁ, ତାଙ୍କୁ ଡାକିଲା କିଏ, ଏବଂ ଚିକିତ୍ସାଧୀନ ଅବସ୍ଥାରେ ଯେଉଁଭଳି ଭାବରେ ଦେଇଥିଲେ ବିଦ୍ୟାଭାରତୀ ପଣ୍ଡାଙ୍କ ଦୂର ସମ୍ପର୍କୀୟ, ଯାହା ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଥିଲା। ଏ ମିଳିମିଶି ସରକାରୀ ବାବୁମାନେ ଅଧିକାରୀମାନେ ଯେଉଁ ଅଧିକାରୀମାନେ ଅଛନ୍ତି ସେମାନେ ମିଳିମିଶି ଚାପି ଦେବା ପାଇଁ ଚେଷ୍ଟା କରୁଛନ୍ତି, ଏହା ଗୋଟିଏ ବଡ଼ ପ୍ରଶ୍ନ ସୃଷ୍ଟି ହେଉଥିଲା। ସମୀରଞ୍ଜନ ମହାପାତ୍ରଙ୍କ ଭାଇ ଯେଉଁ ଆସିଥିଲେ ସେମାନେ ମଧ୍ୟ ଅଭିଯୋଗ କରୁଥିଲେ, କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଅନୁମୟ ହେଉଛି ନୀଳିମା, ଗୋଟିଏ ଦେଖୁଥିବେ ପୋଲିସ ଯେଉଁଭଳି ଭାବରେ ତଦନ୍ତ କରୁଥିଲା ବହୁତ ଅଧିକାରୀଙ୍କୁ ଛାଡ଼ି ଦେଇଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ସେମାନଙ୍କୁ ଗୁଡ଼େଇ ତୁଳେଇ ପ୍ରଶ୍ନ ପଚାରୁଛି, ଯେଉଁଥିରେ ତାଙ୍କୁ ସତ ଉଗୁଳିବା ପାଇଁ ଚେଷ୍ଟା ମଧ୍ୟ କରୁଛି। ଜଗୁଆଳି ଯେଉଁ ପ୍ରକାର ବୟାନ ଦେଇଥିଲେ ଯାହା ଶୁଣୁଥିବେ, ଜଗୁଆଳି ବୟାନ ଦେଇଥିଲେ ଯେ ଜିଲ୍ଲାପାଳ ମଧ୍ୟ ସେହିଦିନ ରାତିରେ ଉପସ୍ଥିତ ଥିଲେ, ଘଟଣା ଘଟିବା ଦିନ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ, ତାହେଲେ କ୍ରାଇମବ୍ରାଞ୍ଚ ଜିଲ୍ଲାପାଳଙ୍କୁ ତଦନ୍ତ ପରିଷଦକୁ ଆଣିବ କି, ଏହା ଗୋଟିଏ ବଡ଼ ପ୍ରଶ୍ନ ହେଉଛି, ସାଧାରଣରେ ମଧ୍ୟ ବେଶ ଚର୍ଚ୍ଚା ଧରିଛି ନୀଳିମା। ତ ଜିତେନ୍ଦ୍ର, ଚର୍ଚ୍ଚା ତ ହେଉଛି କିନ୍ତୁ କଥା ଉଠୁଛି ଏହି ଘଟଣା ସହିତ ମମତା ପଣ୍ଡାଙ୍କର ଖାସ କରି ଯେଉଁ ହିସାବରେ ଆମ୍ବୁଲାନ୍ସକୁ ଅଟକାଗଲା, ଜଣେ ଗୁରୁତର ରୋଗୀ ରହିଛନ୍ତି ଯେଉଁଥିରେ 90ରୁ 95% ତାଙ୍କ ଶରୀର ପଡ଼ିଯାଇଛି, 15 ମିନିଟ୍ କାଳ ଆମ୍ବୁଲାନ୍ସକୁ ଅଟକାଗଲା, ହୁଏତ 15 ମିନିଟ୍ ଆଗରୁ ଯଦି ଛଡ଼ାଯାଇପାରିଥାନ୍ତା ତାହେଲେ ସୌମ୍ୟଙ୍କ ଜୀବନ ବି ବଞ୍ଚିଯାଇପାରିଥାନ୍ତା। କାହିଁକି କାହା ନିର୍ଦ୍ଦେଶରେ ଆମ୍ବୁଲାନ୍ସକୁ ଅଟକାଇଥିଲେ, କାରଣ ବାରମ୍ବାର ମମତା କହୁଥିଲେ କି ମୋତେ ଯଦି ଉପରୁ ନିର୍ଦ୍ଦେଶ ଆସିବ ମୁଁ ଏ ସମ୍ପର୍କରେ ପ୍ରତିକ୍ରିୟା ଦେବି, ଅର୍ଥାତ୍ ଉପରୁ ନିର୍ଦ୍ଦେଶ ଆସିଥିଲା କି ଆମ୍ବୁଲାନ୍ସକୁ ଅଟକାଇବା ପାଇଁ, ତାହେଲେ କିଏ ତାହେଲେ ନିର୍ଦ୍ଦେଶ ଦେଇଥିଲା? ଏଇ ନେଇ ଯେ କ୍ରାଇମବ୍ରାଞ୍ଚ କିଛି ବଡ଼ ଜେରା କରିପାରେ କି? ନିଶ୍ଚୟ ଆମେ ଆଶା ରଖିପାରିବା ନୀଳିମା, ଯେଉଁଭଳି ଭାବରେ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ପୂର୍ବରୁ ମଧ୍ୟ ଯେଉଁ ଜଗୁଆଳିଆ କଥା କୁହାଯାଉ, ଫରେଷ୍ଟ ଗାର୍ଡ କଥା କୁହାଯାଉ, ଏସିଏଫ୍ 2-2 ଏସିଏଫ୍ଙ୍କ ଜେରା ଯେଉଁଭଳି ଭାବରେ 4-4 ଘଣ୍ଟା ଧରି ଜେରା କରିଛି, ନିଶ୍ଚୟ କ୍ରାଇମବ୍ରାଞ୍ଚ ହାତରେ କିଛି ନା କିଛି ସୁରାକ ଲାଗିଛି। କ୍ରାଇମବ୍ରାଞ୍ଚର ପ୍ରଶ୍ନର ବାଣରେ ନିଶ୍ଚୟ ସତ ଗୋଳିବା ପାଇଁ ଚେଷ୍ଟା ମଧ୍ୟ କରୁଛନ୍ତି କ୍ରାଇମବ୍ରାଞ୍ଚର 4 ଜଣିଆ ଟିମ୍, କିନ୍ତୁ ଏଥିରେ ମମତା ପଣ୍ଡା ଯିଏ ପୋଲିସ ଅଧିକାରୀ ଅଛନ୍ତି ତାଙ୍କୁ କାଳେ ଚାପି ଦେବା ପାଇଁ ଚେଷ୍ଟା କରିବେନି ତ? ଏଇ ଯେଉଁ ପ୍ରଶ୍ନ ସବୁ ଅଛି, ଯାହା ପ୍ରଶ୍ନ ସାଧାରଣରେ ମଧ୍ୟ ଉଠୁଛି, ପୋଲିସ ବିଭାଗର ଅଧିକାରୀ ହୋଇଥିବା ଯୋଗୁଁ କ୍ରାଇମ ପୋଲିସ ସେମାନଙ୍କୁ ସରଳ ଭାବରେ ତଦନ୍ତ କରୁଥିଲା, କିନ୍ତୁ କ୍ରାଇମବ୍ରାଞ୍ଚ ତାହାଠୁ ସତ ଗୋଳିବା ପାଇଁ ଚେଷ୍ଟା କରିବେନି ତ? କ'ଣ ପାଇଁ ସେଦିନ କ୍ରାଇମ ମେଡିକାଲ ଆସିଥିଲେ ମମତା ପଣ୍ଡା, ଏ ନେଇ ସାଧାରଣରେ ମଧ୍ୟ ବେଶ ଚର୍ଚ୍ଚା ରହିଛି। ଦେଖିବାର କଥା କ୍ରାଇମବ୍ରାଞ୍ଚ ଏ ଦିଗରେ କେତେ ଦୂର ସଫଳତା ପାଉଛି, ଅର୍ଥାତ୍ ସୌମ୍ୟ ମୃତ୍ୟୁ ମାମଲାରେ ଓଆଇସି ମମତା ପଣ୍ଡାଙ୍କ ଭୂମିକା କ'ଣ, କାହିଁକି ସେ ଆମ୍ବୁଲାନ୍ସକୁ ଅଟକାଇଥିଲେ ଏବଂ କାହା ନିର୍ଦ୍ଦେଶରେ ସେ ବିଦ୍ୟାଭାରତୀଙ୍କ ସହିତ ହସ୍ପିଟାଲ ଯାଇଥିଲେ, ଏ ନେଇ କିଛି ଖୁଲାସା ହେବ କି, ତା'ପରେ ରହିଛି ସମସ୍ତଙ୍କ ନଜର। ଧନ୍ୟବାଦ ଜିତେନ୍ଦ୍ର, ରହିଥିଲେ ପ୍ରତିନିଧି ଜିତେନ୍ଦ୍ର ବାରିକ।